ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଗୋଟେ ସପ୍ତାହର ପ୍ରଚେଷ୍ଟା ଫଳରେ ମୁଁ ସବୁବେଳେ କୁହେ ନା ଯେ ଆପଣମାନଙ୍କର ଖାଲି ସପୋର୍ଟ ଦରକାର। ସପୋର୍ଟ କରନ୍ତୁ, ବାଇ ଡିଫଲ୍ଟ ଆପଣଙ୍କର କାମ ହେଇଯିବ। ଫାଇନାଲି ଆପଣଙ୍କର ୱେଟିଂ ଲିଷ୍ଟ ପବ୍ଲିଶ ହେଇଯାଇଛି, ତ ଆପଣମାନେ କ'ଣ କରିବେ ଦେଖନ୍ତୁ। କ'ଣ କରିବେ, ସିମ୍ପଲି ଅଫିସିଆଲ ୱେବସାଇଟକୁ ଆପଣ ଯିବେ, ବିଏଡ଼ର t.samsodisha.gov.in କୁ ଆପଣଙ୍କର ଯିବେ। ଗଲା ପରେ ଦେଖନ୍ତୁ ଏଇଠି ଆପଣ ଲେଖା ନୋ ୟୋର ୱେଟିଂ ଷ୍ଟାଟସ୍, ୟା ଉପରେ ଆପଣ କ୍ଲିକ୍ କରିବେ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ହେଲା। ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ୱେଟିଂ ଲିଷ୍ଟରେ ନାଁ ଅଛି ନା ନାହିଁ। କାହିଁକି ନା ସମସ୍ତେ ତ ଆପଣଙ୍କର ସିଲେକ୍ସନ୍ ପାଇବେନି, ଯେ ଯାହା ଆପଣଙ୍କର କଟ୍ ଅଫ୍ ମାର୍କ ନାହିଁ କି ଯାଇନି କି, ସେ କଟ୍ ଅଫ୍ ମାର୍କ ପାଖାପାଖି ଯଦି ଆପଣଙ୍କର ସ୍କୋର ଅଛି, ଦେନ୍ ହିଁ ଆପଣମାନେ ଆପଣଙ୍କର ହେବ। ସମସ୍ତଙ୍କର ତ ହେବନି ନା, ଆଉ କେତେ ସିଟ୍ ଅଛି ଗଭର୍ଣ୍ଣମେଣ୍ଟରେ ତ ଆପଣଙ୍କର ସିଟ୍ ନାହିଁ, ଠିକ୍ ଅଛି, ହାର୍ଡ଼ଲି ଗୋଟେ ଦୁଇଟା ଆପଣଙ୍କର କେଉଁଠି ଥିଲେ ଥିବ, ନହେଲେ ଗଭର୍ଣ୍ଣମେଣ୍ଟର ସିଟ୍ ନାହିଁ। ଯାହା ସେଲ୍ଫ ଫାଇନାନ୍ସିଂର ଆପଣଙ୍କର ରହିଛି ପାଖାପାଖି 100ରୁ 120, 130 ପାଖାପାଖି ଆପଣଙ୍କର ରହିଛି। ଏମ୍ଏଡ଼୍ରେ ତ ଆପଣଙ୍କର ନାହିଁ, ଠିକ୍ ଅଛି। ଆପଣ ନିଜର କେମିତି ଚେକ୍ କରିବେ, ଏଇଠି ଯିବେ, ବାରକୋଡ୍ ନମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଅଛି, ମୋବାଇଲ୍ ନମ୍ବର ଆପଣ ଦେବେ। ଏଇଠି ଆପଣ ବିଏଡ଼୍ କିମ୍ବା ଏମ୍ଏଡ଼୍, ଆପଣଙ୍କର ବିଏଚ୍ଇଡ଼ିରେ ତ ନାହିଁ, ବିଏଡ଼୍ ଆଉ ଏମ୍ଏଡ଼୍ର ହିଁ ଅଛି, ସିଲେକ୍ଟ କରିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ୱେଟିଂ ଲିଷ୍ଟରେ ଅଛି କି ନାହିଁ। ଠିକ୍ ଅଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ। 2024ର କ୍ଲାସ୍ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇଛି, ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ସିଲାବସ୍ ଦୁଇଥର ସରିଲାଣି। କାଇଣ୍ଡଲି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଥ୍ୟାଙ୍କ ୟୁ।